ଅସୁ ଫଳଟା ଏକ ଅନ୍ତିମ ପ୍ରକ୍ରିୟା ନୁହଁ, ଏହା ଏକ ଅସ୍ଥାୟୀ ପ୍ରକ୍ରିୟା ଅଟେ। ଅସଫଳତା ଆମ ନିକଟକୁ ନା କିଛି କହି ନା କିଛି ଜଣାଇ ଆସିଥାଏ। ସେହି ଅସଫଳତାର କଣ୍ଟାକୁ ପାଦରେ ଆଡ଼େଇ ଦେଇ ଆଗକୁ ବଢ଼ିବା ହିଁ ଶିକ୍ଷକ ଜୀବନ ହୋଇଥାଏ। ଯାହା ପାଖରେ ଥାଏ ଧୈର୍ଯ୍ୟ ଓ ସହନଶୀଳତା, ଯାହାଙ୍କ ଚଲାମାର୍ଗ ଅନୁସରଣ କରି ଅସଂଖ୍ୟ ପରିଚିତ ବ୍ୟକ୍ତି ପାଇଛନ୍ତି ଅମୃତର ରାସ୍ତା। ସ୍ୱତନ୍ତ୍ର ଭୌଗୋଳିକ ଅବସ୍ଥିତି ସହ ଦିଗନ୍ତ ବିସ୍ତାରୀ ବେଳାଭୂମି ଅଙ୍କନ କରେ ଯାହାର ରୂପଲାବଣ୍ୟ। ସବୁଜ ଶ୍ୟାମଳ ଶସ୍ୟକ୍ଷେତ୍ର ସହ ତାଳ ଦେଇ ନୃତ୍ୟରତା ଧାଉଣ, ସୁବର୍ଣ୍ଣରେଖାର ସୁବର୍ଣ୍ଣସୀ ଆଉ ସ୍ୱର୍ଣ୍ଣଚୂଡ଼ର ସୁଷମା, ଇତିହାସର ପୃଷ୍ଠାରେ ସେ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ସେ ହିଁ ବାଲେଶ୍ୱର। ଧାନ ପାନ ମୀନ ସର୍ବୋପରି ସୁନ୍ଦର ମନ ପାଇଁ ଏ ଜିଲ୍ଲା ସ୍ୱତନ୍ତ୍ର। ଜନ୍ମଭୂମି ଥିଲା ବ୍ୟାସକବିଙ୍କର ଆଉ ରାଧାନାଥଙ୍କର। ସତରେ ଧନ୍ୟ ଏ ମାଟି ଯେଉଁଠି ଶୁଭିଥିଲା ପରାଧୀନ ଭାରତର ନାରୀ ଶିକ୍ଷାର ପ୍ରଥମ ସ୍ୱର ରେବତୀ। ସେଇ ବାଲେଶ୍ୱର ଜିଲ୍ଲାର ସଦର ମହାକୁମା ଅନ୍ତର୍ଗତ ସାରଙ୍ଗଦେବ ବେଳାଭୂମି ସ୍ଥିତ କଷାଫଳ ଗ୍ରାମ ପଞ୍ଚାୟତରେ ପଟପାହି ଗ୍ରାମ ଅବସ୍ଥିତ। ବାବା ବକ୍ରେଶ୍ୱର ଓ କ୍ଷୀରେଶ୍ୱର ମହାଦେବ ତଥା ମା କ୍ଷୀରମାତ୍ରୀ ଓ କାଳିଦେବୀଙ୍କର ଉପସ୍ଥିତ ତଥା ସୁଦୀର୍ଘ ବେଳାଭୂମି ଏ ଗ୍ରାମକୁ କରିଛି ଖୁବ୍ ଲୋଭନୀୟ। ଜଗଜ୍ଜନନୀ ମା କ୍ଷୀରମାତ୍ରୀ ଏବଂ ଦେବଦେବ ମହାଦେବ ବାବା ବକ୍ରେଶ୍ୱର ଯାହାର କୋଳମଣ୍ଡନ କରିଛନ୍ତି, ଯେଉଁଠି ପବିତ୍ର ବାରୁଣୀ ସ୍ନାନ ପାଳିତ ହୋଇଥାଏ। ସେହି ଗ୍ରାମରେ ଅନେକ ବିଦ୍ୟାଳୟ ମଧ୍ୟରେ ବଟପାଇ ସ୍ଥିତ ଉମେଶ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। ଶିକ୍ଷକତା ସାମାଜିକ ବୃତ୍ତି ନୁହେଁ, ଏକ ବ୍ରତ। ଏହା ପେଶା ନୁହେଁ, ଏକ ନିଶା। ଏହା ଚାକିରି ନୁହେଁ, ଏକ ପରିଚୟ। ଜଣେ ତାର ସୃଜନଶୀଳ ଭିତରେ ଅନେକ କିଛି ତଳେଇ ଚାଲିଥାଏ, ଠିକ୍ ସେହିପରି ଶିକ୍ଷକଟିଏ ତା ଜୀବନ ଭିତରେ ଅନେକ ଛାତ୍ର ନିର୍ମାଣ କରି ଚାଲିଥାଏ। ଏହି ଛାତ୍ରମାନେ ସମାଜକୁ ସୁସଭ୍ୟ ଓ ସୁସଂସ୍କୃତ କରି ଗଢ଼ି ତୋଳିବାରେ ସକ୍ଷମ ହୋଇଥାନ୍ତି। ଏହି ଆଶା ନେଇ ଶିକ୍ଷକଟିଏ ବଞ୍ଚେ, ନିଜେ ମହମ ପରି ଜଳି ଜଳି ସେ ଆଲୋକ ଦେଖାଏ ଛାତ୍ରମାନଙ୍କୁ। ସେହିପରି କୋଟି ଛାତ୍ର ନିର୍ମାଣ କରିଥିବା ବାଲେଶ୍ୱର ଏହି ଉମେଶ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ ଅଟେ।